लाइट नहीं भर, ये लाइट बंद करता हूँ, लाइट बंद कर। पक्ष का पड़ी गई तो मैं गेड़ी क्यों करते हैं तो कतले कतले खा दीजिए ना ही पर हेडू गिर लेकिन नहीं था हेडू तो हम गिर होती नहीं पा रहे भी गिर हेडू गिर होती है चारा मुझे जी के କିଛି ନାଇଁ ସେ ତ ଖାଇ ନା ଖାଇବାର ବ୍ୟସ୍ତ ଭୋକରେ ଅଛି ମୁଣ୍ଡ ଆଡୁ ହେଲେ ଗିଳିଦେବ କେତେବେଳେ ଦୌଡ଼େ ଦୌଡ଼େ ମାରିକି ରଖିକି ଗାଡ଼ି ମରିଯିବ ଗାଡ଼ି ମରିଯିବ ଏମିତିକି ଲୋକ ବି ସେତେବେଳେ ଖାଇବାରେ ବ୍ୟସ୍ତ କିଏ ମଧ୍ୟ ହେଇଯିବ ଯେ ସରିଗଲେ ଟିକେ ରହିବ କି ବାଘ ମାଇଣ୍ଡ ଘରେ ପିଡ଼ ମୁଇଁ ନାଇଁ ଦେଖିବ କେ ମୋତେ ଦେଖେଇ ଦେଇଦେବନି ଗିଲାଇନି ଦେଖ ଦେଖବ ଗିଲାଇନି ଯେ ଦେଲା ଯାଇ ନାଇଁ ପାରେ ସେ ହଁ ଲାଗିଛି ହଁ ଗିଳିଦେବ ଅଧା ସରିଛି ଦେଖିଲ ଅଧା ନାଇଁ ଗିଳି ପାରେ କେନ ଜିରେ ପାଇତା ହେଉ ଟେକିନା ଧାନ ପଳେଇବି ନବୁ ଯେ ନାଇଁ ପାରେ ଯେ ଟେକି ନାଇଁ ହୁଏ ତ ଆଉ ଖାଉଛି ସିନା ତାର ବି ଏହା ଛୁଟି ଫୁଟି ଯାଉଛି କିଏ ଭଡ଼ା ଭିଜି ହେଲା କିଏ ଭିଜି ହେଲା ଏହା ନାଇଁ ନାଇଁ ସାପ ନାଇଁ ବାଙ୍ଗଡ଼ା ବାଙ୍ଗଡ଼ା ଥମ୍ବରଲିନ୍ଟା କେମିତି ରହିବ ଜାଣିନି ଯେ ସପ୍ତ ଫିଣିନାଟା ଦେଖିଦେବ ଲୋକଟା ଆଇନି ଗିଲି ଦେଲା ଆଇନି ଗୁଡ଼ା ମସ୍ତ ଦେଖିଲାକୁ ବେଙ୍ଗ ଖାଉଛି ସାପ ଭିତରେ ଭିଡ଼ିଓ ଭିତରେ ଏଇଟା ସେ ଖାଇଲା ସାତ ଦିନ ତଳେ ତା ପେଟକୁ ରହିଲା ଏଇଟା ଏହା ଯୋଡ଼ା ହେଲେ ସେ ପଥର ଚପରେ ରହିବ ଚାଲ ଯିବା ଏଥର ଘରକୁ ସାଇଲ ଏଖା ହେଠୁ ଇନ୍ଦି ଇନ୍ଦି କରି କରି ନେବ ଭିତରକୁ ଦେଖେ ନେଉଛି ଭିତରକୁ ଭିତରକୁ ନେଉଛି ମୁଢ଼ି ମୁଢ଼ି ଭିତରକୁ ନେଉଛି କି ନେଉଛି ଆକୁ ଆକୁ ସେ ଯିବ ଭିଡ଼ ରହିଯିବ ଭିତରେ ନାଇଁ ନାଇଁ ମୋର ଘଣ୍ଟା ଟିକେ ବେଙ୍ଗ ସଫା କରୁଛି ଧଣ୍ଡ ଢାମଣାକୁ ନାଇଁ ମାରିବ ପୁସ୍ତା କହିବେ ମୁଢ଼ି ମୁଢ଼ା ହେନା ନେଉଛି ଭିତରକୁ ହେଇଯାଉ ପାଞ୍ଚ ହେଇଯାଉ ସେଥିଲାଗି କେତେ ମିନିଟ୍ ହେଲା ପାଞ୍ଚ ମିନିଟ୍